ନୂଆ କୋଚ୍ ହେଲେ ଲକ୍ଷ୍ମଣ। ସାଉଥ ଆଫ୍ରିକା ଗସ୍ତରେ କୋଚ୍ ହୋଇଯିବେ ଭିଭିଏସ୍ ଲକ୍ଷ୍ମଣ। ନ୍ୟୁଜିଲାଣ୍ଡ ଠାରୁ ପରାଜୟ ପରେ କୋଚ୍ ବଦଳିଲେ। ନୂଆ କୋଚ୍ ସହିତ ନୂଆ ଅଧିନାୟକ ହୋଇ ଖେଳିବ ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ସରିବା ପରେ ଭାରତୀୟ ଟିମ୍ ଚାରିଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବା ପାଇଁ ସାଉଥ ଆଫ୍ରିକା ଗସ୍ତ କରିବ। ପ୍ରଥମ ମ୍ୟାଚ୍ 8 ନଭେମ୍ବରରେ ଡର୍ବନରେ ଖେଳାଯିବ। ଏହାପରେ ଦ୍ୱିତୀୟ ଟି-20 10 ତାରିଖ ଏବଂ ତୃତୀୟ 13 ନଭେମ୍ବରରେ ଏବଂ ଶେଷ ଟି-20 15 ନଭେମ୍ବରରେ ଖେଳିବ। ତେବେ ଟିମ୍ ସାଉଥ ଆଫ୍ରିକା ଗସ୍ତ ପୂର୍ବରୁ କୋଚ୍ ପରିବର୍ତ୍ତନ ହେବା ନେଇ ଖବର ଆସିଛି। ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଟିମ୍ ସହିତ ସାଉଥ ଆଫ୍ରିକା ଯିବେ ନାହିଁ। ଟିମ୍ ସହିତ ଭିଭିଏସ୍ ଲକ୍ଷ୍ମଣ ଯିବେ। ଭାରତୀୟ ଟିମ୍ 4 ନଭେମ୍ବରରେ ସାଉଥ ଆଫ୍ରିକା ଗସ୍ତ କରିବାକୁ ଥିବାବେଳେ ସିନିୟର ଟିମ୍ ବର୍ଡର ଗାଭାସ୍କର ଟ୍ରଫି ପାଇଁ 11 ନଭେମ୍ବରରେ ଅଷ୍ଟ୍ରେଲିଆ ଗସ୍ତ କରିବ। ତେଣୁ ଗମ୍ଭୀର ସିନିୟର ଟିମ୍ ସହିତ ଅଷ୍ଟ୍ରେଲିଆ ଗସ୍ତ କରିବେ। ଗୌତମ ଗମ୍ଭୀରଙ୍କ ଅନୁପସ୍ଥିତିରେ ଭିଭିଏସ୍ ଲକ୍ଷ୍ମଣ ଟି-20 ଟିମ୍ର ହେଡ୍ କୋଚ୍ ହେବେ। ବିସିସିଆଇ ଟି-20 ସିରିଜ୍ ପାଇଁ ପୂର୍ବରୁ ଘୋଷଣା କରିନଥିଲା, କିନ୍ତୁ କ୍ରିକେଟ ସାଉଥ ଆଫ୍ରିକା ଓ ବିସିସିଆଇ ସହିତ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଲାଇଭ୍।